ଆଜି ମୁଁ ବହୁତ ଖୁସି। ଦେଖ, ମୋ ଆଲୋକରେ ପୂରା ବଗିଚା କେମିତି ଝଲସି ଉଠୁଛି। ମୋ ବିନା ପରା ଏ ଦୁନିଆ ଅନ୍ଧାର। ସତ କହିଲ ସୂର୍ଯ୍ୟଦେବ, ତୁମର କୋମଳ କିରଣ ପଡ଼ିଲେ ହିଁ ମୋ ନିଦ ଭାଙ୍ଗେ। ଦେଖ, ମୁଁ କେମିତି ହସୁଛି। ଏଥିରେ ଗୋଟେ କ'ଣ ଗର୍ବ କରୁଛ ସୂର୍ଯ୍ୟ? ମୁଁ ଯଦି ଚାହିଁବି, ତୁମକୁ ଏବେ ଲୁଚାଇ ଦେଇପାରିବି। ଆଉ ଫୁଲ କୁମାରୀ, ମୁଁ ବର୍ଷା ନ କଲେ ତୁମେ ତ ଶୁଖି କଳା କାଠ ପଡ଼ିଯିବ। ଆରେ ଆରେ, ତୁମେ ମାନେ ସକାଳୁ ସକାଳୁ କାହିଁକି କଳି କରୁଛ? ବାଦଲ ଭାଇ, ତୁମେ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଲ ବୋଲି ମୋ ଖରା ପୁଇଁବାରେ ବହୁତ ଅସୁବିଧା ହେଉଛି। ଥଣ୍ଡାରୁ ମୋ ଲୋମ ଗୁଡ଼ାକ କେମିତି ଟାଙ୍କୁରି ଯାଉଛି, ଦେଖିଲ। ବିଲେଇ ମାଉସୀ, ତୁମେ ଠିକ୍ କହୁଛ। ସୂର୍ଯ୍ୟଙ୍କ ଉତ୍ତାପ ମୋତେ ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରେ, ଆଉ ବାଦଲଙ୍କ ପାଣି ମୋତେ ଜୀବନ ଦିଏ। ହଁ, ଆମେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ। ବାଦଲ, ତୁମେ ଟିକେ ଘୁଞ୍ଚିଗଲେ ମୁଁ ବିଲେଇ ମାଉସୀକୁ ଟିକେ ମୋ ଖରାରେ ଗରମ କରିଦିଅନ୍ତି। ଠିକ୍ ଅଛି, ଠିକ୍ ଅଛି। ମୁଁ ଏବେ ଯାଉଛି ଦୂର ପାହାଡ଼ ପାଖକୁ। ସେଠାରେ ପରା ଗଛମାନେ ମୋତେ ଅପେକ୍ଷା କରିଛନ୍ତି। ବାহ, ଏବେ ଲାଗୁଛି ନା ସୁନ୍ଦର ସକାଳ। ସୂର୍ଯ୍ୟଙ୍କର ସେଇ ସୁରା ଖରା, ଫୁଲର ସେହି ମିଠା ବାସ୍ନା ଆଉ ବାଦଲର ସେଇ ଥଣ୍ଡା ପବନ, ମୋ ପାଇଁ ଏତିକି ଯଥେଷ୍ଟ। ଆସ, ଆମେ ସମସ୍ତେ ମିଳିମିଶି ରହିଲେ ହିଁ ଏଇ ବଗିଚା ସୁନ୍ଦର ଦେଖାଯିବ।